ଆଜି ମୋର ଜନ୍ମଦିନ। ଆଜି ମୋତେ 32 ବର୍ଷ ପରେ 33 ବର୍ଷ ଚାଲିଲା। ସମସ୍ତେ ମୋତେ ଶୁଭକାମନା ଜଣାଉଛନ୍ତି, କିନ୍ତୁ ଏଇ ଶୁଭକାମନା ଭିତରେ ମୋର ଜଣଙ୍କ କଥା ବହୁତ ମନେ ପଡ଼ିଲା। ସିଏ ହେଉଛି ମୋ ମା'। ମା', ତୋ କଥା ଆଜି ମୋର ବହୁତ ମନେ ପଡ଼ୁଛି। ମା', ତୁ ଜାଣୁ, ଆଜି ମୁଁ ଆରିସା ପିଠା କରିଥିଲି, ଆଉ ଖାଇଲା ବେଳେ ମୋ ଆଖିରେ ଲୁହ ଆସିଗଲା। କାହିଁକି ଜାଣୁ? ତୋ ହାତ ତିଆରି ପିଠା ମନେ ପଡ଼ିଗଲା। ଆମେ ଯେତେବେଳେ ଛୋଟ ଥିଲୁ, ତୁ କେତେ ରକମର ପିଠା ଆମକୁ ଖାଇବାକୁ ଦଉଥିଲୁ। ତୁ ଆରିସା ପିଠା ଯେତେବେଳେ ଚୁଲି ପାଖରେ ବସି ତିଆରି କରୁଥିଲୁ, ଆମେ ସେ ଚୁଲି ପାଖରେ ବସି ଭାଇ ଭଉଣୀ ମିଶି ପିଠା ଖାଉଥିଲୁ। ସେଇ ଦିନ ଗୁଡ଼ାକ ବହୁତ ମନେ ପଡୁଛି। ତୋ କଥା ଆଜି ବହୁତ ମନେ ପଡୁଛି। ମା', ମୁଁ ଜାଣିଛି ତୁ ଆର ପାରିକୁ ଚାଲି ଯାଇଛୁ, ଅଫେରାରେ ଯୋଗୁ ଚାଲି ଯାଇଛୁ। ତଥାପି ତୋ କଥା ଭାବି ଭାବି ମୁଁ ନିର୍ବାଳ ବସି ବହୁତ କାନ୍ଦେ, କିନ୍ତୁ କାହାକୁ କିଛି କହିପାରେନି। ମା', ତୁ ସେତେବେଳେ ଆମ ପାଇଁ ପିଠା କରୁଥିଲୁ, ଆଜି ମୁଁ ମୋ ଛୁଆ ପାଇଁ ପିଠା କରୁଛି। ମା', ମୁଁ ସିନା ପିଠା କରୁଛି, କିନ୍ତୁ ତୋ ହାତ ତିଆରି ସ୍ୱାଦ ଭଳିଆ ପିଠା ଲାଗୁନି ମା'। ତଥାପି କରୁଛି। ମା', ତୋ କୋଳରେ ମୁଁ ଶୋଇବାକୁ ବହୁତ ଚାହୁଁଛି, କିନ୍ତୁ ତୋ କୋଳ ମୁଁ ପାଉନି। ତୁ ବହୁତ ମନେ ପଡୁଛୁ। ତୋର ସେ ସ୍ମୃତିକୁ ଜାବୁଡ଼ି ଧରି ଆମେ ବଞ୍ଚିଛୁ। ମା',